नमस्कार, ओडिया विद्यालय रे आपण समस्तंकु स्वागत। सोनू सूद को आगामी प्रधानमंत्री पद पई तेजीची दाबी। सोनू सूद बॉलीवुड रो जने नामी दामी अभिनेता, जिए कि प्रवासी मानकर भगवान साजिथिले लॉकडाउन समय रे, वर्तमान भी जारी रखिछन्ति लोकमानकु साहाय्य। वर्तमान कथा कहिबी तांकर, सी तांकर निजर गोटे कोविड हॉस्पिटल खोलिछन्ति ओ सेथिरे से फ्रांस रो ऑक्सीजन प्लांट मध्य आणुछन्ति लोकंकु साहाय्य करबा पई। ତାଙ୍କ କଥା କହିହେବନି, ସେ ଏତେ ମାନେ ଲୋକଙ୍କୁ ସାହାଯ୍ୟ କରିଛନ୍ତି ଯେଉଁ ଲକଡାଉନ୍ ସମୟରେ ବର୍ତ୍ତମାନ ସୁଦ୍ଧା ଜାରି ରଖିଛନ୍ତି ସେହି ସାହାଯ୍ୟ। ଭଗବାନଙ୍କ ଠାରୁ ଆହୁରି ମଧ୍ୟ ପୂଜା କରୁଛନ୍ତି ସୋନୁ ସୁଦ୍‌କୁ ଲୋକମାନେ। ସେଥିପାଇଁ ବିଗ୍ ବସ୍ 14ର ପ୍ରତିଯୋଗୀ ତଥା ବଲିଉଡ୍ର ଡ୍ରାମା କୁଇନ୍ ଭାବେ ପରିଚିତ ରାକ୍ଷୀ ସାମନ୍ତ ପ୍ରାୟତଃ ତାଙ୍କ ମନ୍ତବ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ସୋସିଆଲ ମିଡ଼ିଆରେ ତାଙ୍କର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ନିକଟରେ ସେ ଏକ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ସେ କହିଛନ୍ତି କରୋନା ସମୟରେ ଲୋକଙ୍କୁ ସାହାଯ୍ୟ କରୁଥିବା ଅଭିନେତା ସୋନୁ ସୁଦ୍ ଓ ସଲମନ ଖାନଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବାକୁ ସେ ଦାବି କରିଛନ୍ତି। ସେ ଭିଡ଼ିଓରେ ଆହୁରି ମଧ୍ୟ କହିଛନ୍ତି ସୋନୁ ସୁଦ୍ କିମ୍ବା ସଲମନ ଖାନଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରାଯିବା ଉଚିତ, କାରଣ ସେମାନେ ପ୍ରକୃତ ହିରୋ ହିଁ ଅଟନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ସୋନୁ ସୁଦ୍, ସଲମନ ଖାନ, ଅକ୍ଷୟ କୁମାର, ଅମିତାଭ ବଚ୍ଚନ ଦେଶର ଲୋକଙ୍କୁ ଭଲ ପାଆନ୍ତି ବୋଲି ସେ କହିଛନ୍ତି। କରୋନା ଭଳି ଏକ କଠିନ ପରିସ୍ଥିତିରେ ପ୍ରବାସୀମାନଙ୍କ ପାଇଁ ଭଗବାନ ସାଜିଥିବା ସୋନୁ ସୁଦ୍ ଏବେ ଲୋକମାନଙ୍କ ସାହାଯ୍ୟରେ ନିୟୋଜିତ ଅଛନ୍ତି। ଏହା ସହିତ ମଧ୍ୟ ସଲମନ ଖାନଙ୍କ କଥା କହିବି, 25,000 ବଲିଉଡ୍ କର୍ମଚାରୀଙ୍କୁ ସାହାଯ୍ୟ କରିବାକୁ ନିଷ୍ପତ୍ତି ନେଇଛନ୍ତି ସଲମନ ଖାନ। ଚଳଚ୍ଚିତ୍ର ଶିଳ୍ପକଳାକାର, ଟେକ୍ନିସିଆନ, ଷ୍ଟଣ୍ଟମ୍ୟାନ ଏବଂ ସ୍ପଟ ବୟ ସମେତ 25,000 କର୍ମଚାରୀଙ୍କୁ ତାଙ୍କ ଆକାଉଣ୍ଟରେ 1,500 ଲେଖାଏଁ ଜମା କରିବେ। ତେଣୁ ଏ ବିପଦ ସମୟରେ ଯିଏ ସାହାଯ୍ୟ କରୁଛି ସିଏ ହିଁ ପ୍ରକୃତ ହିରୋ, ଯିଏ ଲୋକଙ୍କୁ ସାହାଯ୍ୟ କରୁଛି ସିଏ ହିଁ ଭଗବାନ। ତେଣୁ ଏହି ହିରୋମାନେ ହିଁ ପ୍ରକୃତ ହିରୋ, ଯେଉଁଟାକୁ ସ୍ପେଶାଲି ସେ ସୋନୁ ସୁଦ୍ କଥା କହିଛନ୍ତି। ସୋନୁ ସୁଦ୍ ହିଁ ଆଗାମୀରେ ତାଙ୍କୁ ପ୍ରଧାନମନ୍ତ୍ରୀ କରାଯାଉ ବୋଲି ସେ ଦାବି କରିଛନ୍ତି, କାରଣ ସେ ଏପଟେ ନରେନ୍ଦ୍ର ମୋଦିଙ୍କୁ ମାନେ କହିବା କଥା ନରେନ୍ଦ୍ର ମୋଦିଙ୍କୁ ଛାଡ଼ିକି ଏଇ ପ୍ରକୃତ ହିରୋ ଯେ ଆଗାମୀରେ ଯିଏ ଲୋକଙ୍କୁ ସାହାଯ୍ୟ କରୁଛି ସେ ହିଁ ପ୍ରକୃତ ପ୍ରଧାନମନ୍ତ୍ରୀ ବୋଲି ତାଙ୍କ ମନ୍ତବ୍ୟ ରହିଛି। ତେଣୁ ଆପଣମାନଙ୍କ ମତରେ କ'ଣ ରହିଛି? ସତରେ ସୋନୁ ସୁଦ୍ ଭଗବାନ ନା ଆପଣଙ୍କ ମନରେ କ'ଣ କିଛି ଅଛି? ନା ଆପଣ ଚାହୁଁଛନ୍ତି କିଏ ସତରେ ପ୍ରଧାନମନ୍ତ୍ରୀ ହେଉ, ପ୍ରକୃତ ହିରୋ ପ୍ରଧାନମନ୍ତ୍ରୀ ହେଉ କି ନରେନ୍ଦ୍ର ମୋଦିକୁ ଆପଣ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।